ସବକେ ଅସମ୍ମାନ। ଜିଲ୍ଲା ପ୍ରଶାସନ କରିଛେ ଇ ଅପରାଧ। ଗୁଟେ ନାଇଁ ଦଶଟା ମଲାଧି ସାଙ୍ଗେ ଖେଲିଛେ। ଗୁଟେ ଜୁଏନେ ଦଶଟା ସବ ପୁଡ଼େଇଥିବା ଘଟଣା ଏବେ ପ୍ରଶାସନ ଉପରେ ଭାରି ପଡ଼ିଛେ। ଇ ଘଟଣା ଥି ଜନସ୍ୱାର୍ଥ ମାମଲା ରୁଜୁ ହେଇଛେ। ବଲାଙ୍ଗୀରେ ଏକା ସାଙ୍ଗେ ଦଶଟା ଶବ ପୋଡ଼ା ଯାଉଥିବା ନେଇକିନା ଅଭିଯୋଗ ହେଇଥିଲା। ଏନ୍ତାକି ଶବ ମାନକେ ଅଧା ପୋଡ଼ି କରି ପଲେ ଆସିଥିଲେ କର୍ମଚାରୀ, ଯାହାକେ ସ୍ଥାନୀୟ ଲୋକ ନିନ୍ଦା କରିଛନ୍। ପ୍ରକୃତରେ ଗୋଟେ ଦୁଃଖଦାୟକ ଘଟଣା, ଗୋଟେ ସମ୍ବେଦନଶୀଳ ଘଟଣା। କରୋନା ମହାମାରୀ ସମୟରେ ଲୋକେ ଜୀବନ ବଞ୍ଚାବାର ଲାଗି ଲଢ଼େଇ କରୁଥିବାର ବେଳକେ କୌଣସି ଧର୍ମରେ ଏନ୍ତା ନାଇଁନ ଗୋଟେ ଜୁଇରେ ଦଶ ଦଶଟା ଶବ ଦାହ କରିବାର କୌଣସି ଧର୍ମରେ ନାଇଁନ, ଏବଂ ହିନ୍ଦୁ ଧର୍ମ ତ ପୁରାପୁରି ତାକେ ମନା କରୁଛି। ଏଇ ପ୍ରକାର ଗୋଟେ ସମ୍ବେଦନଶୀଳ ଘଟଣା ବଲାଙ୍ଗୀରରେ ଘଟି ଯାଇଛେ। ମୁଁ ଧନ୍ୟବାଦ ଦେବାର ଲାଗି ଚାହିଁମି ଆମର ଜଣେ କାଳୀପଦ ମିଶ୍ର, ଯିଏ କଟକ ହାଇକୋର୍ଟରେ ଗୋଟେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ ୟାକେ ନେଇକରି। ତ ଏଇଟା ଗୋଟେ ବଲାଙ୍ଗୀରବାସୀଙ୍କର ପ୍ରତି, ଓଡ଼ିଶାବାସୀଙ୍କର ପ୍ରତି ଗୋଟେ କଠୋର ଆଘାତ କରିଛି। ଏଇଟା ଏମାନେ ଯେଉଁ ପକ୍ଷଭୁକ୍ତ କରାହେଇଛି ଓଡ଼ିଶା ହେଲ୍ଥ ସେକ୍ରେଟେରୀକୁ ଆଉ ଅନ୍ୟମାନଙ୍କୁ ଯେଉଁ କରାହେଇଛି, ସେଇଟା ମାନଙ୍କୁ ଉଚିତ ପୁରା ଦଣ୍ଡ ଦେବା କଥା। ଏଇଟା ମାନବିକତାର ପୁରା ଅତି ତଳକୁ ପଲେଇଯାଇଛି। ଆଉ ଏଥିଲାଗି ବହୁତ ବହୁତ ଲଜ୍ଜିତ ବଲାଙ୍ଗୀରବାସୀ ଆଉ ଓଡ଼ିଶାବାସୀ। ଏହା ଗୋଟେ ବହୁତ ଖରାପ ଜିନିଷ। ଆମେ ବଲାଙ୍ଗୀରବାସୀ କ'ଣ ପୁରା ମାନବ ସମାଜ ଏଇଟାକୁ ନିନ୍ଦା କରିବାର କଥା, ଯେହେତୁ ଏଇଟା ଆମର ହ୍ୟୁମେନ୍ ରାଇଟ୍ ଆସୁଛେ। ଗୋଟେ ହ୍ୟୁମେନ୍ ବିଙ୍ଗ ଜନ୍ମ ହେଲା ଦିନୁ ମରବା ତକ ଯେନ୍ ସମ୍ମାନ ପାଇବାର କଥା ତାର ହନନ ହେଇଛେ। ଏଠି କମ୍ ସେ ମଲା ପରେ ଯେଉଁ ସମ୍ମାନ ପାଇବାର କଥା ତାହା ବି ଦିଆଯାଇ ନାହିଁ। ଗୋଟିଏ ଜୁଇରେ ଗୋଟିଏକୁ ଦେବା ଅଛି, ଧର୍ମରେ ବି ଅଛି। ଏହା ଗୋଟେ ହେଲା ଆମର ଗୋଟେ ଇମୋସନାଲ୍ ମ୍ୟାଟର, ଯେଉଁଟାକୁ ସେ ଲୋକମାନଙ୍କୁ ବହୁତ ଆଘାତ କରୁଛି, ଆଉ ମାନବ ସମାଜକୁ ଏଇଟା ଗୋଟେ ଆଘାତ କରୁଛି। ସୋମବାର ଇ ନେଇକରି ହାଇକୋର୍ଟନେ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ କାଳୀପଦ ମିଶ୍ର। ଘଟଣାନେ ବଲାଙ୍ଗୀର ଜିଲ୍ଲାପାଳ, ବାରିପଦା ଜିଲ୍ଲାପାଳଙ୍କ ସାଙ୍ଗେ ସ୍ୱାସ୍ଥ୍ୟ ସଚିବ ଆର୍ ମୁଖ୍ୟ ଶାସନ ସଚିବକେ ବି ପକ୍ଷଭୁକ୍ତ କରାଯାଇଛେ। ହେଲେ ଏଇ ଘଟଣା ପୁରା ଜିଲ୍ଲା ଲାଗି ଲଜ୍ଜାଜନକ ବୋଲିକିନା ଲୋକମାନେ କହିଛନ୍। ଶବକୁ ଅସମ୍ମାନ, ଗୋଟିଏ ଜୟୀରେ ଦଶଟି ଶବ ପୋଡ଼ି ଚର୍ଚ୍ଚାକୁ ଆସିଥିଲା ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ତେବେ ବାରିପଦା କୋଭିଡ୍ ହସ୍ପିଟାଲରେ ମଧ୍ୟ ସେହି ସମାନ ଚିତ୍ର ସାମ୍ନାକୁ ଆସିବା ପରେ ମାନବିକତାର ହନନ ହୋଇଥିବା ନେଇ ଅଭିଯୋଗ ହେଉଥିଲା। ଏନେଇ ଗତକାଲି ହାଇକୋର୍ଟଙ୍କଠାରେ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ରୁଜୁ ହୋଇଛି, ଯେଉଁଥିରେ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ, ବଲାଙ୍ଗୀର ଜିଲ୍ଲାପାଳ ଏବଂ ବାରିପଦା ଜିଲ୍ଲାପାଳଙ୍କୁ ପକ୍ଷଭୁକ୍ତ କରାଯାଇଛି। ଆଗକୁ ଏହି ଘଟଣାର ଠିକ୍ ତଦନ୍ତ ହେଲେ ପ୍ରକୃତରେ ଦୋଷୀମାନେ ଦଣ୍ଡ ପାଇବେ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ସୁଜିତ ସେଠଙ୍କ ସହ ତରୁଣ ସାହୁ, ଅର୍ଗସ ନ୍ୟୁଜ୍।